ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ମାରିବାକୁ ଲୋକ ବସିଲେଣି। ଯଦି ସାଧାରଣ ଲୋକ ଏମିତି ମରିଯାଉଛନ୍ତି, କିଏ ଯିଏ ଅଛନ୍ତି ଦୁଷ୍କର୍ମ କରିବା ଲୋକ, ତାଙ୍କୁ ଏଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ ଗୋଟେ ବିରୁଦ୍ଧ ଲୋକ ହିସାବରେ ଆମେ ନିଶ୍ଚିତ ଭାବରେ କନ୍ସର୍ନ, ସରକାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟାକ୍ ହେବାକୁ ବସିଲାଣି, କିନ୍ତୁ ଆମର ଗୋଟେ ସନ୍ଦେହ ହେଉଛି ବିରୋଧୀ ଦଳ ହିସାବରେ ଏଇଟା ପ୍ରକୃତ ସତ ନା? ବର୍ତ୍ତମାନ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଲୋକମାନଙ୍କ ମନକୁ ଡାଇଭର୍ଟ କରିଦେବା ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଆଡ଼କୁ ଠେଲି ଦେଉଛନ୍ତି। ମହାଙ୍ଗା ଡବଲ ମର୍ଡର ଓ ପରି ଅପହରଣ ଘଟଣାକୁ ଏଡ଼ାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠି ଆସିବା ଏକ ଡ୍ରାମା ବୋଲି ଆଶଙ୍କା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେବଳ ମହାଙ୍ଗା ଓ ପରି ଅପହରଣ ଘଟଣା ଲୋକଙ୍କ ମନରୁ ଏଡ଼ାଇବା ପାଇଁ ଏହା ଆଉ ଏକ ନାଟକ ବୋଲି ସେ କହିଛନ୍ତି। ଆଉ ନିରଞ୍ଜନଙ୍କ ଏପରି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଲୋକମାନଙ୍କ ମନଟାକୁ କେମିତି ଡାଇଭର୍ଟ କରାଯିବ, ଇଏ ମହାଙ୍ଗା ଇସ୍ୟୁରୁ କେମିତି ଡାଇଭର୍ଟ କରାଯିବ, ନୟାଗଡ଼ ଇସ୍ୟୁରୁ କେମିତି ଡାଇଭର୍ଟ କରାଯିବ, ତେଣୁ ଏହା ଭିତରେ ଗୋଟେ ଗେଣ୍ଡା ହେଇ ମୁଖ୍ୟମନ୍ତ୍ରୀ ଆପଣ ମନ ସବୁ ସିଆଡ଼େ ଚାଲିଯିବ, ଇଏ ଗୋଟେ ଡ୍ରାମା ବି ହେଇଥାଇ ପାରେ। ନିରଞ୍ଜନ ଅଭିଯୋଗ କରିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ଶିଶୁମାନେ ନିଖୋଜ ହେଉଛନ୍ତି, ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠି ଆସିବା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ନୁହେଁ ତ? ଯେପରି ଏଇଠି ଶ୍ରୀଯୁକ୍ତ ସେଠୀ ଡ୍ରାମା କରୁଛନ୍ତି ଯେ ମୁଁ ମାରିଛି ବୋଲି କହୁଛନ୍ତି, ସେ ମୁଁ ମାରିଛି ବୋଲି କାହିଁ କହୁଛନ୍ତି? ମୁଖ୍ୟ ଆସାମୀକୁ ରକ୍ଷା କରିବା ପାଇଁ ସେମିତି ଏ ଯୋଉ ଗଣ୍ଡଗୋଳ ଓଡ଼ିଶାରେ ସବୁ ହେଉଛି, ତାକୁ କରିବା ପାଇଁ ହୁଏ ତ ମୁଖ୍ୟମନ୍ତ୍ରୀ କେମିତି ଆଟାକ୍ ହବ ବୋଲି ଗୋଟେ ଯାତ୍ରା ହେଉଥାଇ ପାରେ? ଆମର ସନ୍ଦେହ, ଆମେ ବିରୋଧୀ ହିସାବରେ କହୁଛୁ। ମହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଛନ୍ତି ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ନୟାଗଡ଼ ଯଦୁପୁରର ପରି ଅପହରଣ ପ୍ରସଙ୍ଗରେ ମଧ୍ୟ ବିବାଦରେ ପାୱାରଫୁଲ ମିନିଷ୍ଟର, ଆଉ ଏପରି ସ୍ଥିତିରେ ନିରଞ୍ଜନଙ୍କ ଏପରି ବୟାନ ଏବେ ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ମହାଙ୍ଗାରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।